ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାରେ ପୁଣି ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ଏଣିକି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିବ କମ୍ ଓ ବିଧବା ଓ ବିକଳାଙ୍ଗମାନଙ୍କୁ ମିଳିବ ଅଧିକ ଭତ୍ତା ଟଙ୍କା। ସରକାରଙ୍କ ପୂର୍ବ ନିୟମାବଳୀରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଓ ବିକଳାଙ୍ଗ ଭତ୍ତାକୁ ନେଇ ଯେଉଁ ସବୁ ତର୍କ ବିତର୍କ ରହିଥିଲା ସରକାର ତାକୁ ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର ମାସରୁ ମିଳିବ ନୂଆ ନିୟମ ଭତ୍ତା ଟଙ୍କା। କ'ଣ ରହିଛି ଏହି ନୂଆ ନିୟମ ଆଗକୁ ଜାଣିବାକୁ ପାଇଯିବେ। ତା ପୂର୍ବରୁ ଯେଉଁମାନେ ମୋହନ ସରକାରଙ୍କ ଏହି ନୂଆ ନୂଆ ନିୟମାବଳୀକୁ ପସନ୍ଦ କରୁଛନ୍ତି ଓ ବିଧବା ମହିଳା ଓ ବିକଳାଙ୍ଗ ଭତ୍ତା ବୃଦ୍ଧିକୁ ସମର୍ଥନ କରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ଦୀର୍ଘ ଗୋଟିଏ ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ଚର୍ଚ୍ଚାର ବିଷୟ ରହିଅଛି। ମୋହନ ସରକାର ଘୋଷଣା କରିଥିଲେ ଯେ କେବଳ 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଭତ୍ତା ଟଙ୍କା, ଯାହାକୁ ନେଇ ଲୋକମାନେ ସରକାରକୁ ବହୁତ ନିନ୍ଦା କରୁଥିଲେ। କିନ୍ତୁ ଏବେ ସରକାର ତରଫରୁ ଆସିଯାଇଛି ପୁଣି ଏକ ନୂଆ ନିୟମ, କେବଳ ବିଧବା ଓ ବିକଳାଙ୍ଗମାନଙ୍କୁ ମିଳିବ 3500 ଭତ୍ତା ଟଙ୍କା ଓ ଅନ୍ୟମାନଙ୍କୁ କେବଳ 3000 ଭତ୍ତା ମିଳିବ। ଏହି ନିୟମଟି ସେପ୍ଟେମ୍ବର ମାସରୁ ଲାଗୁ ହେବ। ଦର୍ଶକ ବନ୍ଧୁ, ମୋହନ ସରକାର ଆସିବା ପରେ ନୂଆ ନୂଆ ନିୟମ ଆସୁଅଛି, ଯୋଜନାମାନଙ୍କର ନାମ ପରିବର୍ତ୍ତନ ହେଉଛି। କାଳିଆ ଯୋଜନା ହେଉ କିମ୍ବା BSKI କାର୍ଡ଼ ହେଉ, ଲକ୍ଷ୍ମୀ ବସ୍ ହେଉ କିମ୍ବା ମୋ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଉ, ସବୁ ପରିବର୍ତ୍ତନ ହେଉଛି ଏବଂ ନୂଆ ନିୟମବଳୀ ମଧ୍ୟ ଜନସ୍ୱାର୍ଥ ପାଇଁ ଲାଗୁ ହେଉଛି। ତେବେ ଆପଣମାନେ ମୋହନ ସରକାରଙ୍କୁ ଏହି ନୂଆ ନିୟମବଳୀଙ୍କୁ କେମିତି ଦେଖୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।